ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆମର ଜଳଖିଆ ଖିଆ ସରିଗଲାଣି। ପ୍ରାୟ 10:30 ହେଇଗଲାଣି। ଜଳଖିଆ ଖାଇସାରିଲୁଣୁ ଆମେ ସମସ୍ତେ। ଛୁଆମାନେ ସବୁ, ମୋ ପୁଅ ଟ୍ୟୁସନ୍ ଯାଇଛି ପାଠ ପଢ଼ିବା ପାଇଁ, ଝିଅ ଏ ପାଖ ଗୋଟେ ଘରେ ଖେଳିବା ପାଇଁ ଯାଇଛି। ଗୋଟେ ଛୋଟ ଛୁଆ ଝିଅ ଅଛି ତାଙ୍କ ଘରେ, ତ ତା ସାଙ୍ଗ ପାଇଯାଇଛି, ସେ ସକାଶେ ସେଠି ସେ ଖେଳୁଛି। ଆଉ ମା ଘରେ, ମା ତଳେ ଅଛନ୍ତି, ବାପା କୁଆଡ଼େ ଯାଇଛନ୍ତି ଦୋକାନ ଆଡ଼େ। ଆପଣମାନେ ମୋତେ କମେଣ୍ଟ କରି କହିବେ, ଏଇଟା କେଉଁ ଶାଗ, ଆପଣମାନେ କେମିତି କ'ଣ ରାନ୍ଧନ୍ତି ମୋତେ କହିବେ। ମା ଏଇଟା ରଖିଛନ୍ତି ଭିଡ଼ିଓ। ଏଇଟା କେଉଁ କେଉଁ ଶାଗ ମୋତେ କମେଣ୍ଟ କରି କୁହନ୍ତୁ। କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ, ଏଇଟା କେଉଁ ଶାଗ, ଆପଣମାନେ ଖାଇଛନ୍ତି କି ନ ଖାଇଛନ୍ତି, ଆପଣମାନେ କେମିତି ସବୁ ରାନ୍ଧନ୍ତି ଏଇ ଶାଗକୁ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭାତ ଡାଲି କରିବି ଆଉ ପ୍ଲେଟ୍ ଶାଗ ରାନ୍ଧିବି। ଆଉ ଚଣା ଟିକେ କାଲି ସିଝେଇଥିଲି, ସେ ଗୋଟି ଚଣା, ଧଳା ଚଣା, ସାନ ଚଣା, ସେ ଚଣା ଅଛି। ଆଉ ସେଥିରେ ଝୁଡ଼ଙ୍ଗ ଛୁଇଁ ଦୁଇଟା, ପୋଟଳ ଦୁଇଟା ଅଛି। ସବୁ ମିଶେଇକିରି ଗୋଟେ ମିକ୍ସ ତରକାରୀ କରିଦେବି। ତ ମୁଁ ରାନ୍ଧି ସାରି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଶାଗକୁ ପାଣିରେ ବତୁରେଇ ଦେବା। ଶାଗକୁ ଭଲରେ ଧୋଇବା ପାଇଁ ଗୋଟେ ବାଲ୍ଟି ପାଣିରେ ମୁଁ ସବୁ ଶାଗକୁ ବତୁରେଇ ଦେଇଛି। ଦେଖନ୍ତୁ, ଟିକେ ବତୁରୁ, ଟିକେ ସମୟ ବତୁରିଲା ପରେ ଆମେ ତାକୁ ଛାଣିଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ପରିବା ପତ୍ର କାଟିଦେବା। ତାପରେ ସବୁ ରନ୍ଧାବଢ଼ା ବି ଜଲ୍ଦି ଟିକେ ସାରିବାର ଅଛି। ତ ଚାଲନ୍ତୁ, ମୁଁ ଏସବୁ ପରିବା ନେଇଛି। ଝୁଡ଼ଙ୍ଗ ଛୁଇଁ ଟିକେ, ପୋଟଳ ଟିକେ, କଖାରୁ ଟିକେ, ଆଳୁ ନାମକୁ ମାତ୍ର ଟିକେ, ଛୁଆମାନେ ଖାଇବେ ବୋଲି ଆଳୁ ଟିକେ। ଆଉ ଏଇଟା ମସଲା ବଟା ହେବ, ଅଦା ରସୁଣ। ଅଦା ରସୁଣ ଟିକେ ବାଟିବା ତରକାରୀ ରାନ୍ଧିବା ପାଇଁ। ଆଉ ସେଥିରେ କିଛି ଦେବାନି। ଦେଖନ୍ତୁ, ମୁଁ ସବୁ ପରିବାକୁ କେମିତି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଏଠି ମୋ ପାଖରେ ବାଇଗଣ ତ ଆଣିନଥିଲି, କିନ୍ତୁ ବାଇଗଣ ଏଠି ଉପରେ ଦେଖିଲି ଗୋଟେ ଥିଲା, ତ କାଟିଦେଲି। ଏଥିରେ ବାଇଗଣ ନଦେଲେ ବି ଚଳିବ। ଏଇଟା ମୋର କାଲି ରାତିର ଚଣା ସିଝିଲାଟା ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରାନ୍ଧିଦେବା। ଏଠି ଅଦା ରସୁଣ ବଟା ବି ହେଇଗଲା। ତ ଚାଲନ୍ତୁ, ତେଲ ଗରମ ହେଇଗଲା, ଜିରା ଫୁଟଣ ଫୁଟେଇଦେବା, ପିଆଜ ପକାଇଦେବା। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଗୋଳେଇଦେବା। ପିଆଜ ଟିକେ ଭାଜି ହେଇଗଲା, ଆମେ ଟିକେ ମସଲା ଅଦା ରସୁଣ ବଟା ପକାଇଦେବା। ତାକୁ ଟିକେ ଭଲରେ କଷିଦେବା। ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ଟିକେ ମାତ୍ର, ଟିକେ ଟିକେ ଆମେ ସେଥିରେ କ'ଣ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଟିକେ ଆମେ ମସଲାର ବାସ୍ନା, ଅଦା ରସୁଣର ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଆମେ ଭଲରେ କଷିଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆମେ ସେଥିରେ, ମୁଁ ଏଇଖିନା ସେଥିରେ ଦୁଇଟି ଟମାଟୋ କାଟି ଦେଇଛି, ତାକୁ ପକାଇଦେବି। ଟମାଟୋର ଉପରେ ଆମେ ଟିକେ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଟମାଟୋଟି ଦେଖିବେ, ଲୁଣ ଟମାଟୋ ଉପରେ ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ନରମ ହେଇଯାଏ। ତେଣୁକରି ଟମାଟୋ ଉପରେ ଲୁଣ ଟିକେ ପକାଇଦେଲି। ଟମାଟୋଟି ନରମ ହେଇଯାଉ। ଟମାଟୋ ନରମ ହେଇଗଲେ ଆମେ ସେଥିରେ ଟିକେ ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ମୁଁ ଯେଉଁ ସବୁ ପରିବା କାଟିକି ରଖିଥିଲି, ପରିବାକୁ ମସଲା ସହିତ ଭଲରେ ଆମେ ଗୋଳେଇ ଦେବା ଆଉ ମିଶାଇ ଦେବା। ତାକୁ ଏପରି ଭାବେ ମସଲାରେ କଷି କଷିକିରି ଟିକେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ହଉ ହଉ ଆମର ଏପଟେ ଆହୁରି କିଛି କାମ ଅଛି। ତ ଚାଲନ୍ତୁ, ଶାଗ ଛାଣିଦେବା। ଶାଗ ସବୁକୁ ଦେଖନ୍ତୁ, ମୁଁ ଛାଣିଦେଲିଣି। ତରକାରୀ ହଉ ହଉ ଶାଗକୁ ଟିକେ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ତାକୁ ଆମେ ବାଦାମ ଟିକେ ଦେଇକିରି ରାନ୍ଧିବା। ତ ତା ପାଇଁ ଟିକେ ବାଦାମ ଆଉ ଏତିକ ରସୁଣ ପକାଇଦେବା, ତାକୁ ବାଟିଦେବା। ବାଦାମ ବଟା ରେଡ଼ି। ସରିନଥିଲା, ମୋ ଝିଅ ଆସିଲା ଆଉ ଶୋଇପଡ଼ିଲା ଏମିତି। ଦେଖନ୍ତୁ, 12ଟା ହେଲାଣି, ସେ ଶୋଇପଡ଼ିଲା। ଆମ ଘର ସାମ୍ନାରେ ଜଣେ ତାକୁ ସଜ କରିଦେଇଛନ୍ତି ଯେ ଆସିକି ମୋତେ ଦେଖେଇଲା, ମା କେମିତି ହେଇଛି କହିଲା। ଆଉ ଶୋଇପଡ଼ିଲା ମୋ ଝିଅ। ପରିବା ଟିକେ ସିଝି ଆସିଲାଣି, ତ ମୁଁ ସିଝିଲା ଚଣା ଥିଲା ଯେଉଁ ତାକୁ ସେଥିରେ ପକାଇଦେଲି। ଆଉ ତାପରେ ତାକୁ ଆମେ ଭଲରେ ଗୋଳେଇ ଦେବା ଆଉ 5-10 ମିନିଟ୍ ତାକୁ ଘୋଡ଼େଇକିରି ଛାଡ଼ିଦେବା। ଶାଗ ତ ବହୁତ ହେଇଛି, ମୁଁ ଏତେ ଶାଗ ସବୁ ରାନ୍ଧିବିନି, ଧୋଇ ତ ଦେଇଛି, ଫ୍ରିଜ୍ରେ ଜରିରେ ନେଇକିରି ଭରିଦେବି। ତା ପାଇଁ ମୁଁ ଏତିକ କଖାରୁ ବି କାଟି ଦେଇଛି, ଏ ଗୋଟେ ଟମାଟର ବି କାଟିଦେବି। ଚୁନା କରି କାଟିଦେଲେଣି। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ପକାଇଦେବା ଆଉ ତାପରେ ଟିକେ କରି ପାଉଡ଼ର ପକାଇଦେବା। ଆମେ ସେଥିରେ ତରକାରୀରେ ଟିକେ କରି ପାଉଡ଼ର ପକାଇଦେବା ଆଉ ତାକୁ ଭଲରେ ଗୋଳେଇ ଦେବା ଆଉ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆମେ ଶାଗକୁ ଆଉ କଖାରୁକୁ ଶାଗ ଆଉ କଖାରୁ ସବୁକୁ ଗୋଟେ ପ୍ରେସରରେ ଟିକେ ମୁଁ ସିଝିବା ପାଇଁ ବସେଇ ଦେଇଛି। ଶାଗ ସିଝିଗଲା, ବର୍ତ୍ତମାନ ଆମେ ତାକୁ ବଘାରି ଦେବା। ତେଲ ଗରମ ହେଲା, ସୋରିଷ ଫୁଟଣ ପକାଇଦେବା। ସୋରିଷ ଫୁଟିଗଲା, କାଟି ରଖିଦେବା ବାଦାମ ସବୁକୁ ପକାଇଦେବା। ବାଟି ରଖିଦେବା ବାଦାମକୁ ପକାଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ ଧାଇକିରି ଟିକେ ପାଣି ଦେଇଦେବା, ତାକୁ ଟିକେ ଭଲରେ ଭାଜିଦେବା। ଟିକେ ଭାଜିଗଲା, ମୁଁ ଗୋଟେ ଟମାଟରକୁ କାଟି ଦେଇଥିଲି, ତାକୁ ତା ଉପରେ ଟିକେ ଲୁଣ ପକାଇଦେବା, ତାକୁ ଆଉ ଟିକେ ଭଲରେ ଭାଜିଦେବା। ମୋ ଶାଗ ଦେଖନ୍ତୁ ସିଝି ଯାଇଛି, ଗୋଟେ ବାଦାମ ବି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଶାଗକୁ ବାଦାମରେ ପକାଇଦେବା। ମୋ ଶାଗ ଦେଖନ୍ତୁ ରେଡ଼ି ହେଇଗଲା। ତ ଏଇଟା ହେଉଛି କୁଲେର ଶାଗ, ଆମେ ଏମିତି ବି ରାନ୍ଧୁ। ଆପଣମାନେ ନିଶ୍ଚୟ ଏଇଟାକୁ ପାଇଲେ ରାନ୍ଧିବେ। ଓ ତ କ'ଣ କହିବି, ଆମର ଲଞ୍ଚଟା ତ ବହୁତ ବଢ଼ିଆ ଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। କୁଲେର ଶାଗ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ବାଦାମ ଦେଇକିରି ରାନ୍ଧିଥିଲି। ଆପଣମାନେ ବି ଯଦି ପାଇବେ କେଉଁଠି ରାନ୍ଧିବେ, ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଶାଗ ଆଉ ଟେଷ୍ଟ ଥିଲା, ତ ନିଶ୍ଚୟ ଚେଷ୍ଟା କରିବେ। ବର୍ତ୍ତମାନ 4:30 5:30 ହେଇଗଲାଣି, ସନ୍ଧ୍ୟା ହେବ। ମୁଁ ଦେଖନ୍ତୁ ଖରା ଗରମ ଲାଗି ମୋ ଚୁଟି କେବେ ବି ଖୋଲିକିରି ମୋ କୁଣ୍ଡେଇ ଟିକେ ହେଇପାରୁନି କି ତେଲ ବି ଆଜି ଯାଏଁ ଲଗେଇନି। କେତେ ଦିନ ହେଲାଣି ମୁଣ୍ଡ ସଫା କରିକି ରହିଲିଣି, କିନ୍ତୁ ଲଗେଇନି। ତ ଯାଉଛି ଏଇଖିନା ଟିକେ ତେଲ ଲଗେଇଦେବି ଆଉ କୁଣ୍ଡେଇ କାଣ୍ଡେଇ ହେଇଯାଏ ମୋ ମୁଣ୍ଡକୁ। ତାପରେ ସନ୍ଧ୍ୟା ଦେବା, ପୁଣି ସନ୍ଧ୍ୟାବେଳ ହେଇଯିବ। ଆଉ ସନ୍ଧ୍ୟାବେଳେ ପରେ ତ ତେଲ ଲଗେଇ ହେବନି କି ସନ୍ଧ୍ୟାବେଳ ସମୟରେ ତେଲ ହୁଏନି, ତେଣୁ ଜଲ୍ଦି ଯାଉଛି ଆକୁ କୁଣ୍ଡେଇ ଦେବି, ତେଲ ଟିକେ ଲଗେଇ ହେଇଯିବି ଆଉ କୁଣ୍ଡେଇ ହେଇଯିବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ମୁଁ ତେଲ ଫେଲ ଲଗେଇକିରି କୁଣ୍ଡେଇ କାଣ୍ଡେଇ ହେଇଗଲି। ସନ୍ଧ୍ୟା ସମୟ ହେଇଗଲାଣି, ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଚାହା ପିଇବା। ଚାହା ପିଇ ସାରିଲା ପରେ ପୁଣି ରୁଟି ତରକାରୀ କରିବା। ସେମ୍ ସେମ୍ ଡେଲି ରୁଟିନ୍, କ'ଣ କରିବା କୁହ? ଠିକ୍ ଅଛି, ଚାଲନ୍ତୁ ସନ୍ଧ୍ୟା ଦେଇଦେବା। କରୁଛୁ ବ୍ରସ୍ କରୁଛୁ? ତ ଦେଖନ୍ତୁ ମୋ ଝିଅକୁ ଗୋଟେ ନୂଆ ବ୍ରସ୍ ମିଳିଯାଇଛି। ତୁ କ'ଣ କେଉଁଥିରେ ବ୍ରସ୍ କରୁଛୁ ଟିକେ ଦେଖେଇଦେଲୁ। ଏ ଦେଖନ୍ତୁ, ଏଇଟା ହେଉଛି ପେନସିଲ୍, ଏଇଟା ହେଉଛି ମୋ ସାଥିର ନୂଆ ବ୍ରସ୍ ନା ବେଟା? ଏଟାକୁ ପାଟିରେ ପୁରାନ୍ତିନି। ଦେଖୁଛନ୍ତି ତାର ଜିଦି, ବ୍ରସ୍ କରିବ ବୋଲି ସେଇଥିରେ ହିଁ ଧରୁଛି। ତା ଷ୍ଟାଇଲ୍ ଟିକେ ଦେଖନ୍ତୁ, କେମିତି ଠିଆ ହେଇକିରି ସେ ବ୍ରସ୍ କରୁଛି। କୁଲର ସାମ୍ନାରେ ଠିଆ ହେଇଛି ଆଉ ବ୍ରସ୍ କରୁଛି। ଦେଖିନି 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 ହେଲା। ବର୍ତ୍ତମାନ ମୁଁ କରିଛି ବାଇଗଣ ଆଳୁ ତରକାରୀ ଆଉ ରୁଟି ବି କରିସାରିଲିଣି। ତ ରୁଟି ତରକାରୀ ହେଇଗଲାଣି ମୋର, କରିଦେ। ତୁ କର ଗେଲ କର। ଗେଲ କରୁଛୁ? ହୁଁ ହୁଁ। ଗୋଟେ ଚଣ୍ଡୀକୁ ମୁଁ କହୁଛି, ଗେଲ ଟିକେ କରିଦେ ମୋତେ, ଆବାଟେ ଦେ ବୋଲିକି, ସେ ଜମାରୁ ବି ଶୁଣୁନି, ତା ଜିଦିରେ ରହୁଛି। ବିଲକୁଲ ବି ମୋତେ ଗେଲ କରିବନି, ମନା କରିଦେଉଛି। ତ 9ଟା ହେଲାଣି ଆସିକିରି, ମୁଁ ଯାଉଛି ମୋ ସ୍ୱାତିକୁ ଖୁଆଇଦେବି, ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେବି। ଆଜି ଯେହେତୁ ଛୁଟି ଥିଲା, ମୁଁ 6ଟା ବେଳେ ଉଠିଲି। କାଲିକି ପୁଣି ଦୁଇ ଭାଇଙ୍କର ସ୍କୁଲ ଷ୍ଟାର୍ଟ ହେଇଛି, ଯେହେତୁ ମୋତେ ପୁଣି 5ଟା 15କୁ ଉଠିବାକୁ ପଡ଼ିବ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ବହୁତ ମାତ୍ରାରେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଯିଏ ମୋ ଚ୍ୟାନେଲକୁ, ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ ମୋ ଠାରୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ